राक्षस ने आज बिरयानी खाऊँ टोटाली खाए टेस्ट टोटाली भल खाई सारा पर ना दम बाहर कर कौन है बहुत दिन पर आज माने बोधे केते 1.5 मास पर बोधे मुझे से खुशी चिकेन वीडियो है 2-3 मास पर हाँ वीडियो होता ना कहीं 2-3 मास डिसेम्बर मास आस सब वीडियो करते खाए अल्प ये पूरी खाऊले बस बापा सारे हम ना बड़ा बाबा बाबा जी सौदा आनते कल सकाल जी दुकान दी ये मोर आलू भजा रही जाए चिकेन खाली कषा हम आउ कौन माने कहवाई चाहूँ दुखर विषय किसी ना खुशी विषय कह मो बागर को जति कांदी ना पियाज गटे सेति कांदी जाई दुकान पाखु जाई ता झियो रू हाँ बस्ता पुरुला जाओ कम कर मार माने मार दायित्व टी मेटे दी भात में साड़ी आनते जीवा भाई कोड़ी बाली में तो ना ये जो साड़ी कौन सिलाई करते देले हां हां से साड़ी आनते जीवा भाई पूरा पियाज काटी दो जो माने जो दुकान फकान आगु थिलो कोड़ी ओ हेची सेट कर ने एट होटल कोन भाउज होटल भाउज होटल हां कजिया गाड़ी भाउज होटल हां कजिया गाड़ी भाउज होटल किए कहला कजिया गाड़ी कोले बटे जी केते 1.5 मास पर बोधे माने हो जाई से खुशी आज भाउज चिकेन को खाई बस चिकेन और एग रोल लई बोधे खाई ना खाई बड़ा ऐसा पड़ी होकरा माने फोन में फ्री रो बिकी मुझे किए नब नबा चाहूँ ताने माने मत कांटेक्ट कर फ्री रो बिका हुए फिर भाजी देखो कौन आची कौन आची देखो चिकेन पकड़ा रांधि आज आज भाज होकरा चल जीवन मो संग चल काम कर हॉस्टेल छुआ दरकार हो काम करने जिते काम कम कर दे मिठा गोल कर देनी सब पाठ करते ना से कष्ट हुए से मत देवन मिठा ना चिकेन कर चिकेन पकड़ा कर चिकेन चिकेन तो सरी आलू कमी मनी झूल रखी कषाटा मतलब मीठा मीठा लगे खाई झूल पानी देला लगे खाई लूडो खेलिया चार्जर टा रख दी कोड दे जा बसे हम बोले नहीं थनी बसे पे नहीं लो ये दे थनी के रखती को ये मुझे नहीं आसु तो बड़ा कौन चार्जर होबो बड़ा कौन चार्जर हो मुझे नहीं आसु भाव दादा रहनी की सेवा मसला खरा मसला कहीं तो काढ़ी सोल कर ना कौन ना एटा सब थिला बुणी माने आउट आउ जो सब डब्बा
हे ଗୀତଟା ମୁଁ ଏଇଟା ରଖିଥିଲି ତାଙ୍କର ଏଇଟା କୋଉ ଫିଲ୍ମର କଣ ସ୍ତ୍ରୀ ଆମେ ଯାଇଥିଲୁ ଇଏ ଫିଲ୍ମ ଦେଖିକି ମା କଣ ବଡା ପାସନେ ମୋ ଚାର୍ଜରଟା ସୀମା ଚାର୍ଜର ନେଇଥିଲେ ହେଡି ଗାଁଠି ଦେଇ ଦଉଁ ତା ହାତରେ ଟିକେ ଫୋନ କରିକି ଆଉ କମ ନା ନା କମଳ ଥାଉ ଶୀତ ହୁଏ ସେ କମଳ ବାବା କହିଲା ହ୍ୟାଲୋ ହଁ ତୁ କୋଉଠି ରଖିଲ ଗୋଟେ ବିଡ଼ା ନେଇ ପଳେଇବି ସକାଳୁ ଶୁଣାନ୍ତି ଟୁକୁରୁ ପୁକୁରୁ ପଇସା କରୁଛି ସେଇଟା କରୁଛି ବୋଧେ ମୋତେ ଦିନ କହୁଛି ମୋତେ ସେଦିନ କାଲି କାଲି ଯେଉଁ କୁହନ୍ତା ପରଦିନ କହୁଛି ଗୋଟେ କଥା ପଇସା ପତ୍ର ରଖ ଖର୍ଚ୍ଚ କି ମୋ ପୁଅ କାହିଁକି ତା ବାପା କହିଦେବ ମୋ ପୁଅ ଦେବନି ଆଣନି ହଳଦୀ ଡବାଟା ହଳଦୀ ଡବା କୋଉଠି ଅଛି ହଁ ହଁ ଭଲ କରୁଛ ନିଅ ଆଉ ସବୁ ଲୁଗାପଟା ସବୁ କେତେ ନେଇ ଆସିବ କାହାକୁ ସେଟା ତ ଖାଇଛୁ ମା କେତେ ଭାଗି ହେଇଛି ଢେରେ ହେଁ ଭାଗି ହେଇଛୁ ଢେରେ ଖାଇଦିଅ ହଗରା କୋଉଟା ହେଲା ହଗରା ଗିରିଲି ମରଣ ବାଟେ ଶୋଇଯାଇଛି ଏଇ ପାଇଁ ଏଇ ଗୋଟେ କ'ଣ ଏଇଟା ଏଇଟା ପଇସା ନୁହେଁ ହଁ ଏଇଟା କ'ଣ ସବୁ ଇଏ କରାଯାଇଛି ମା ତୁ ଦେଖ 50 ପଇସା ବିଭୂତି ଲାଗିଛି 50 ପଇସା ମାନେ ମୁଁ ବିଭୂତି ଲାଗିଛି କୋଉଠୁ ଆଣିଛି ବିଭୂତି ବିଭୂତି ଲାଗିଛି ବୋଧେ କିଏ ତ କହିଛି ମାନେ ରଖିବି ବୁଦ୍ଧି ପଇସା ରହିବ ବୋଧେ ସେଇଥିପାଇଁ ମୁଁ ରଖିଛି ଏଇଟା ଘୁଷୁରୀ ନା ନବଦାସ ହବ ବୋଲି ରଖିଛି ବାବା ଏଇଟା ଘୁଷୁରୀ ନା ଏତିକି ମା କେତେ ଏଟିଏମ୍ ର କିନ୍ତୁ ଏଟିଏମ୍ ର ଟଙ୍କା ନାହିଁ କଣ ଏଇ ଏଇଟା ଘୁଷୁରୀ ଭଳିଆ ଦେଖା ଚଷମା ଘୁଷୁରୀ ନି ମଣିଷ ମୁଁ ଗୋଟେ ବା ନା ଦେଖୁନ ଭଲସେ ମଣିଷ ମୁଁ ସେଣିକି ତମେ ଭାଉଜ ବାପାର ଆଗେ ଲେଖାଇଛି କଣ ଦେଖ କଣ ଲେଖାଇଛି ଦେଖ ଚାଲ କାଇଁ କାହା କୁକୁର ଖାଇବେ ଏଇଠିକି ଆଣି ତାକୁ ଡାକୁନ ଏଇଠିକି আমার স্ট্যান্ডার্ড কুকুর হবে বাজার সীমা রুটি দଉଛି ଆମ କୁକୁର ଖାଉନି ଶୁଖିଲା ରୁଟି ଖାଉ ନାଇଲ ରୁଟି କ୍ଷୀର ଖାଇବ କାଇଁ ସେ କୁକୁର ପୁଷ୍ପା କାଇଁ ପୁଷ୍ପା ପୁଷ୍ପା କାନ୍ଦିଲେ ଯେ କାନ୍ଦି ମା ଭାଇ ଇଏ ତ କେଡି କେଡି ଥିଲେ ମୁଁ ଦେଖିଥିଲି କେତେ ଦୂର ହେଇଗଲେଣି ଏ ଆଇଲେ ଏପଟେ ପଡେ ଭାଇ ଏପଟେ ଗଲେ ବେ ଭାଇ ଏପଟେ ବେ पुष्पराज झुकेगा नहीं साला ଯା ହେଠି ଯା है सेना कोने नुंगरा दଉଛୁ ମାନେ ସେ ଜାଣି ପାରୁନାହାନ୍ତି ମାଲିକ ଦଉଛି ଖାଇତେ ମାଲିକ ଆଣି ଦଉଛି ସେଇଠି ପାଇଁ ତମ ପାଟି ଧରି ବୁହାଣି ଆଲୋ ଏଠି ନିଆଁ ନା ଆଣିଲ ଗୋଟେ କୋଉଠି ଗନୁ ଏଇ ଉପରେ ଆଉ ଗୋଟେ ଶୋଇଛି ଏଠି ଆଉ ଗୋଟେ ଶୋଇଛି ମାଳା ଶୁଣିବ କହିଲା କିଏ ଡାକୁଛି କେରା ହେଇଥିବ ସେ ଏତେ ଗୋଟେ ପାଟର କାନ୍ଦେ ଖାଇଦେଲେ ସବୁ ତାକୁ ଯଦି ଖାଲି ଛୁଇଁ ଦବ ସେ ଏତେ ବଡ଼ ଗେଲି ଭଳିଆ କାନ୍ଦେ जेल टाइगर मरा है हमारा जेल टाइगर आएगा रोटी भी खाएगा खिलाएगा क्या खाएगा मालूम है तेरा हैं? हमारा कुत्ता क्या खाता है दूध का रोटी खाता
हम का रोटी ତମର କଲିକତା ଆମର और पुष्पाराज झुकेगा नहीं साला ये ଇନ୍ଦ୍ରମହଲ କ୍ଷେତ୍ର ଯିବେ ଯାତ୍ରା କରତେ ଯିବେ ନା ଦୁଃଖ ହବ ନାଇଁ ଏଇ ରଙ୍ଗ हेड़ा आला कर ମିସ୍ତର ପୁରା କୋଉଠି ना बे आउ रे कोठरा ना ये जो विकास कोठरा ସିଏ ତ ତାଙ୍କ ଜାଗାରେ ଖାଉଛନ୍ତି हेलो आसंती ଟର୍ଚ ଦେଖାରେ ସେ ଖାଇବ କେମିତି ମା ତମେ ଖାଲି କଥାରେ ଦୌଡ଼ି ଯାଉଛ ଏତେ ବାଟ ଚାର୍ଜର କାଇଁ ବେଦାନି ଦେ ମା ତ ମା ମା ତ ଜଇଁ ଆସି ଏଠି ଇଏ କ୍ଷୀର ଉଠିଲାଣି ମା ହଁ ହଁ नहीं ଭାତ ହେଇଗଲାଣି हमारा तो सेटी ବାସ୍ ପେଟ ମା ତା ପେଟକୁ ଦେଖ ବାଟେ ପେଟ ଦେଖ ଚାଲିବ ନାହିଁ ये सब कुत्ता को रखी खिलाता ସେ କୋଉଠି କୋଉଠି ଗଲା କୋଉଠି काम करेगा ना कुत्ता काम करेगा ଚାଲିଛି ଦେଖ ନା ପେଟ ପୁରା ମାନେ ବାବା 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 ଚାଲିଲା ଏଇ ଯାଇକି ବସିଥିଲା ସେଠି ଜାଣିଛ ନା ଏଇ ଯାଇକି ବସିଥିଲା ଆଉ ତମ ସେଇ ଯୋଉ ରୋଷେଇ କରୁଥିଲ ନା ସେଠି ଯୋଉ ଗୋଟେ ଏଇଠି ଯୋଉ ଆମର ଗୋଟେ ପଡିଛି ଇଏ ସେଇଥିରେ ଯାଇକି ବସି ଏମିତି ହଁ ଏମିତି ସଣ୍ଡ ହେଇ ସେଠି ମୁତିଲାନି ଯାଇକି ମାତ ନା ମୋବାଇଲ ଦେଖୁଛନ୍ତି ସେ ଦୌଡ଼ ଦୌଡ଼ିଆ ପଳେଇ ତ ନାଦ ବଞ୍ଚି ବୁଟ ଦେଇକି ଆସ ଜୁତା ନେଇକି ଯାଅ ବୁଟ ଦେଇକି ଆସ ଯାଅ ହେପଟୁ ଯାଅ ଜୁତା ନେଇକି ଆସ ଠିଆ ତମର ଗୋଟେ ସେଲ୍ଫି ନିଏ ଏ ଚିନି ନାହାନ୍ତି ନା ତମ ଲାଇନ ହେଇକି ଠିଆ ହେଇଗଲେ ଇଏ ହେଲା ମିଠା ମିଠା ରସଗୋଲା ଖାଇବେ ପୁରୀ ଖାଇବେ ହଁ ଡେଲି ରାତିରେ ମାଲ ମୋର ଆମ ନାଗି ଏଇରକମ କାମଡ଼ା କାମ ନାଗେ ନାଗିକି ହେଇ ଏଇ ଏଇ କଣ ହେଁ ତା ପେଟୁଟି ଗଲାଣି ଏକ ପେଟୁଟି ଦେଖ ତାପରେ ଚାଲିବା ନାହିଁ ସେଇଥିପାଇଁ ଦୌଡ଼ି ଯେ ଏକ କରିଦେ ସେ ବିଲ କାମ କରା ଶିଖିଛି ସେ ମାନେ ବହୁତ ବୟସ କିନ୍ତୁ ଜଣା ପଡୁନାହିଁ ହେଲା ନା ଜାନି ଫାଷ୍ଟ କହିଲା ମୋ ଠାରୁ ସେ ସାନ ମୁଁ କହିଲି ତମ ବୟସ କେତେ କହିଲା ହଉଛି ମୋ ବୟସ 25 ବର୍ଷ ମୁଁ ହେ ମା ତାକୁ ନା ଟିକେ ମା ତାକୁଟି ଦେ ତାକୁଟି କନା କାନ୍ଦିଲାଣି କାହିଁକି ତ ଦୋକାନ ରହିବ ସେ ସିଜିନ ତାହେଲେ ତାଙ୍କର କାମ କରିବେ ଆମର ତାହେଲେ ନ ରହିବ ଆମର ମଣ୍ଡାଇ କହୁଛି ତାକୁ ଉଡାଇ ନେମି ତମେ ଦେଖିତେ ପାଇବନି ନାଇଁ ଲିପି ସକାଳୁ ସକାଳୁ ଟିକେ ଖରା ଖାଅ ସେପଟେ ଖରା କଣ ଖାଇ ଭିଟାମିନ ଡି ଖାଅ ଚୁଇଁଲ ଚଢେଇ ନିଜେ ଯା ବସିକି ଖାଉଛି ଖରା ଚିକେନ ତରକାରୀ ସୋମବାର ଅଲଗା ବାର ମିଳିଲେ ନେଇଥାନ୍ତି ଏଇ ବରିଗଲ ବଦାଟି କୋଉଦିନ ସରିବ ବଦାଟି କୋଉଦିନ ସରିବ ଏଟା ପାଡ଼ ଦେଖ ଦେଖ କୁକୁର ବିଲେଇକି ଦେଖ ତାଙ୍କ ସେ ଦି ଜଣ ସାଙ୍ଗ ହେଇଲ ମାନେ ବିଲେଇ କୁକୁର ବି ସାଙ୍ଗ ହେଇକି ମରାମରି ନେଉଛନ୍ତି ଦେଖନ୍ତୁ ବିଲେଇ କୁକୁର ସାଙ୍ଗ ହେଇ ହେଇ ଚାଲ ନାନୀ ହଁ ନହେଲେ 3 ଜଣ ସାଙ୍ଗ ହେଇଯାଉଛନ୍ତି ଯାହା ହଉ ତମେ ଟାଇମ ପାସ୍ କରିଦଉଛ କୁକୁର ସହିତ ବୋଧେ ଟାଇମ ପାସ୍ କରିଦଉଛ କୁକୁର ସହିତ ଏଇଠି ଖାଲି ଠିଆ ଇଏ ଚୁ ଚୁ କରିଦେନେ ସବୁ ଦୌଡ଼ିକି ଆସେ ବାପା ତ ଡେଲି ରାତିର ରସଗୋଲା ପୁରୀ ଡେଲି এটা কা ধান লো সুধরাই পচানি କହିଲେ ସବୁ ସୀମାର ତମେ ହେତେବେଳେ କହୁଛ ସବୁ ସୀମାର ଲା ଲା ଇଏ করে ও জানো না মা
ତମ ସ୍ତ୍ରୀ ପଚାରିଲା ଏ ସ୍ତ୍ରୀ ଦୁଃଖ ଦେଇ କାଟିଦବା ଅନନ ସେଦିନ ଏଇଠି ମରା ଇଏ ସେ କଣ ଝଗଡ଼ା ନାଇଁ ମୁଁ କହିନି ଏଇ କଣ ଲ ମୋ ଭାଇକି କହୁଛି ଗୁଇଠା ଦେମି ମୋ ବର କହିନି ତୋର ଏତେ ହଁ ତମର ଗେଲି ତନେ ଗୋଟେ ବେଗି ଆଣେ କି ବେଗି ବସ୍ ତ ପଳେଇଲା କଣ କରିମି କାଲି ତୁ କୋଉଠି ହେଇଥିଲୁ ଅଟକିଲୁଣି ଆଜି ମା ତୁ ପଳେଇଲେ ନା ମୁଁ କାଲି ପଳେଇମି ତାଙ୍କ କତିକି ଏଇଟା ମୋ ଫେଭରେଟ୍ କ୍ରିସ୍ପି କର୍ନ